କୋରେଇ ଥାନା ପୋଲିସର ହାଇ ଭୋଲ୍ଟେଜ୍ କରୋନା ସଚେତନତା ପଦକ୍ଷେପ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ କୋରେଇ ଥାନା ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅଭିନବ ଉପାୟରେ ସଚେତନ କରାଉଥିବା ଦେଖିବାକୁ ମିଳିଛି। ତେବେ କୋରେଇ ଥାନା IIC ରଞ୍ଜିତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନ୍ୟ କର୍ମଚାରୀମାନଙ୍କ ସହଯୋଗରେ ଗାଁ ଗାଁ ବୁଲି ଲୋକଙ୍କୁ ଡାକବାଜି ଯନ୍ତ୍ର ଓ ଗୀତ ଦ୍ୱାରା ଘାତକ କରୋନା ପ୍ରତି କ'ଣ ସବୁ ନିୟମ ପାଳନ କରିବାକୁ ପଡ଼ିବ ସେ ସମ୍ପର୍କରେ ସଚେତନ କରାଉଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ଏହି ଭିଜୁଆଲରେ କୋରେଇ ପୋଲିସର ଭୂମିକା କ'ଣ ଅଛି। ଏଠି କହିବାକୁ ଗଲେ IIC ଶ୍ରୀ ମହାନ୍ତି ରାତିକୁ ଦିନ, ଦିନକୁ ରାତି ସବୁ ସମାନ କରିଦେଇ ଲୋକଙ୍କୁ ସଚେତନ କରାଇବା ପଛରେ ଲାଗି ପଡ଼ିଛନ୍ତି। ଲକଡାଉନ ସମ୍ପର୍କରେ ଜିଲ୍ଲାପାଳ ଏବଂ SPଙ୍କ କଡ଼ା ନିର୍ଦ୍ଦେଶକୁ ଗାଁ ଗାଁରେ ଘରେ ଘରେ ପହଞ୍ଚାଇ ପାରିଛି କୋରେଇ ପୋଲିସ। ଅନ୍ୟପକ୍ଷରେ ସାଧକପୁର, କନ୍ତର, ଅସଞ୍ଝର, ରଣପୁର, ଗୌରପୁର, ବରୁଣ୍ଡେଇ, ଅମୃତିଆ, ପଛିକୋଟ, କାଚରାସାହି, ଅନ୍ଧାରୀ, ତଳଗଡ଼, ଧନେଶ୍ୱର, ପାଟରଙ୍ଗା, ତୁଳତୀ, ତାହାରପୁର, ମକନ୍ଦପୁର ଓ ଜନା ଆଦି ପଞ୍ଚାୟତ ସମେତ ରଗଡ଼ି ବଜାର, ବରୁଣ୍ଡେଇ ବଜାର, କୋରେଇ ବଜାର, ଧନେଶ୍ୱର ଛକ ପ୍ରମୁଖ ସ୍ଥାନଗୁଡ଼ିକରେ ହାଇ ଭୋଲ୍ଟେଜ୍ କରୋନା ସଚେତନ କରାଇଛନ୍ତି। ଦୋକାନୀ, ପେଟ୍ରୋଲ ପମ୍ପ ଏବଂ ଗ୍ରାହକମାନଙ୍କୁ ଲକଡାଉନ ଓ କରୋନା ସଚେତନତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଛକ ବଜାରଗୁଡ଼ିକରେ ଚକର କାଟୁଥିବା ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ଗ୍ଲୋବାଲ TV।